ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆନ୍ଦୋଳା ଗ୍ରାମ ପଞ୍ଚାୟତର ଆନ୍ଦୋଳାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ଭଦ୍ରକ ରକ୍ତଭଣ୍ଡାର କର୍ମଚାରୀମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ସାରା ବିଶ୍ୱରେ କରୋନା ମହାମାରୀ ଭୂତାଣୁ ସଂକ୍ରମଣ ସମୟରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏହି ରକ୍ତଦାନ ଶିବିରରେ ଅନେକ ବୁଦ୍ଧିଜୀବୀ ଯୁବକ ଯୁବତୀମାନେ ଯୋଗଦାନ କରିଥିଲେ। ସାମାଜିକ ଦୂର ରଖିବା ସହିତ ମୁହଁରେ ମାସ୍କ ପରିଧାନ କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 250 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତାଳଚେର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଧାୟକ ବ୍ରଜକିଶୋର ପ୍ରଧାନ, ଉପଖଣ୍ଡ ପ୍ରଶାସନିକ ଅଧିକାରୀ ଏବଂ ଏମ୍ସିଏଲ୍ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡଅଁରା ଗ୍ରାମ ନିକଟସ୍ଥ କୁଚିଆନାଳିଠାରେ ନୂତନ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ତିଆରି ନିମନ୍ତେ ସ୍ଥିରୀକୃତ କରାଯାଇଛି। ଆସନ୍ତା ଏକ ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରି ଗୋଟିଏ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଜୁଲାଇ 31 ତାରିଖରେ ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ଏନେଇ ଯୁକ୍ତ 2 ପରିଷଦ ପକ୍ଷରୁ ଉଦ୍ୟମ ଜୋରଦାର କରାଯାଇଛି। ଚଳିତ ବର୍ଷ ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଉଭୟ ରେଗୁଲାର ଏବଂ ଏକ୍ସରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,45,672। କରୋନା ଲାଗି ପରୀକ୍ଷା ବାତିଲ ଯୋଗୁଁ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯିବା ନିଷ୍ପତ୍ତି ହେବା ପରେ ଥିଓରି ଲାଗି ମାଟ୍ରିକ୍ ରେଜଲ୍ଟ ଏବଂ ବିଷୟଭିତ୍ତିକ ନମ୍ବରକୁ ଆଧାର କରି ମାର୍କିଂ କରାଯିବ। ସେହିପରି ପ୍ରାକ୍ଟିକାଲ ମାର୍କ କଲେଜ କର୍ତ୍ତୃପକ୍ଷ ଉପରେ ନ୍ୟସ୍ତ କରାଯାଇଥିଲା। ଯୁକ୍ତ 2 ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିର୍ଭୁଲ ତଥ୍ୟ ଅପଲୋଡ଼ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଉଦ୍ୟମ ହୋଇଛି। ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ଫଳ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓଲିଉଡ୍ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ପ୍ରଦାନ ପ୍ରସଙ୍ଗକୁ ନେଇ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଦାୟର କରିଥିବା ମାମଲାର ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ପରେ ଆବେଦନର କପି ବର୍ଷାକୁ ଦେବାଙ୍କୁ ଅନୁଭବଙ୍କୁ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ବିଆର୍ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବଙ୍କ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କଟକ ପରିବାର ଅଦାଲତରେ ବିଚାରାଧୀନ ତାଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ନିର୍ଦ୍ଧାରିତ ସମୟସୀମା ଭିତରେ କରିବାକୁ ନିର୍ଦ୍ଦେଶ ଲୋଡ଼ି ଅନୁଭବ ଏହି ଆବେଦନ ଦାଖଲ କରିଛନ୍ତି। 6 ମାସ ଭିତରେ ଛାଡ଼ପତ୍ର ଆବେଦନର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଅନୁଭବଙ୍କ ଆବେଦନରେ ଦର୍ଶାଯାଇଛି। ମାମଲାରେ ବର୍ଷା ପ୍ରିୟଦର୍ଶିନୀ ଓ କଟକ ପରିବାର ଅଦାଲତଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ରାଇଘର ଓ କୁନ୍ଦେଇ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଆଜିଠାରୁ ଅର୍ଥାତ୍ ଜୁଲାଇ 28 ତାରିଖ ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବାକୁ ମାଓବାଦୀ ପକ୍ଷରୁ ଅନୁରୋଧ କରାଯାଇଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରିଆସୁଥିବା ଦେଖିବାକୁ ମିଳିଛି। ନକ୍ସଲ ନେତା ଚାରୁ ମଜୁମଦାର ଓ କନ୍ହୀ ଚାଟାର୍ଜୀ ଶହୀଦ ହେବା ପରେ ଏହି ସପ୍ତାହକୁ ଶହୀଦ ସପ୍ତାହ ଭାବରେ ପାଳନ କରିବାକୁ ମାଓବାଦୀ ପକ୍ଷରୁ ଅନୁରୋଧ କରାଯାଇଛି। ଏହିସବୁ ପୋଷ୍ଟର ଓ ବ୍ୟାନର ସୀତାନଦୀ ଏରିଆ କମିଟି ପକ୍ଷରୁ ଲାଗିଥିବା ଉଲ୍ଲେଖ କରାଯାଇଛି। କିଛି ଘଣ୍ଟା ପରେ ଖବର ପାଇ ରାଇଘର ଓ କୁନ୍ଦେଇ ପୋଲିସ ସମସ୍ତ ବ୍ୟାନର ଓ ପୋଷ୍ଟର ଜବତ କରିଥିବା ମଧ୍ୟ ଜଣାପଡ଼ିଛି। ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୁଲାଇ ମାସର ଶେଷ 4 ଦିନର ପ୍ରଥମ ଦିନରେ ଓକିଲମାନଙ୍କର ସତ୍ୟାଗ୍ରହ ଜାରି ରହିଛି। ଓକିଲମାନେ କୋର୍ଟର ମୁଖ୍ୟ ରାସ୍ତା ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି। ଏଥିରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହସମ୍ପାଦକ ସୁଧୀର କୁମାର ପାତ୍ର, ମୋହନ ସିଙ୍ଗାରୀ, ସୁଧାଂଶୁ ପଣ୍ଡା, ଶିଶିର ପାଢ଼ୀ, ନିରଞ୍ଜନ ନାୟକ, ପ୍ରଦୀପ ପଣ୍ଡା, ଅକ୍ଷୟ ପଟ୍ଟନାୟକ, କପିଲ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ ତଥା ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆଗାମୀ 48 ଘଣ୍ଟାରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 30 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକରେ ପ୍ରବଳ ବର୍ଷା ହେବ। ସେହିପରି 30 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନୁଗୁଳ, ସମ୍ବଲପୁର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ଆଜି ହେଉଛି ବିଶ୍ୱ ପ୍ରାକୃତିକ ସଂରକ୍ଷଣ ଦିବସ। ଏକ ସୁସ୍ଥ ପରିବେଶ ପାଇଁ କାର୍ଯ୍ୟ କରିବାର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁଲାଇ 28ରେ ଏହି ଦିବସ ପାଳନ କରାଯାଉଛି। ଆମର ପରିବେଶର ସୁରକ୍ଷା ପାଇଁ ଆମର ଅଭ୍ୟାସକୁ ପ୍ରୋତ୍ସାହିତ କରିବାକୁ
ଏହି ତିନୋଟି ଲକ୍ଷ୍ୟ ରଖିଛି। ପରିବେଶ ସଂରକ୍ଷଣ ଦିଗରେ ଆପଣଙ୍କ କେତେଗୁଡ଼ିଏ ପଦକ୍ଷେପ ପରିବେଶକୁ ସୁସ୍ଥ ରଖିବା ସହ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। କଥାରେ ଅଛି, ପ୍ରକୃତି ସୁସ୍ଥ ରହିଲେ ମାନବ ସମାଜ ସୁସ୍ଥ ରହିବ। ବିଗତ ଶତାବ୍ଦୀରୁ ମାନବୀୟ କାର୍ଯ୍ୟକଳାପ ପ୍ରାକୃତିକ ଉଦ୍ଭିଦ ଓ ଏହାର ଉତ୍ସ ଉପରେ ଘାତକ ପ୍ରଭାବ ପକାଇ ଆସୁଛି। ଦ୍ରୁତଗତିରେ ବଢ଼ୁଥିବା ଜନସଂଖ୍ୟା ପାଇଁ ଦ୍ରୁତ ଶିଳ୍ପାୟନ ବୃଦ୍ଧି କରାଯିବା ସହ ଜଙ୍ଗଲ କାଟି ଦିଆଯାଉଛି, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ପରିବେଶ ଉପରେ ପ୍ରଭାବ ପଡ଼ୁଛି। ଗତ କିଛି ବର୍ଷ ମଧ୍ୟରେ ପରିବେଶ ସଂରକ୍ଷଣ ବିଷୟକୁ ନେଇ ଅନେକ ଚିନ୍ତିତ ହୋଇପଡ଼ିଛନ୍ତି। ଲକଡାଉନ୍ ସମୟରେ ପଶ୍ଚିମବଙ୍ଗରେ 27 ଜଣ ଶିଶୁ ଅନାଥ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏଭଳି ତଥ୍ୟ ଉପରେ ଏବେ ଖପା ହୋଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟର ଏତେ ବଡ଼ ଜନସଂଖ୍ୟା ଏବଂ କୋଭିଡ୍ର ଭୟାବହତା ଦୃଷ୍ଟିରୁ ଦିଦିଙ୍କ ଏଭଳି ଡାଟା ଉପରେ ବିଶ୍ୱାସ କରିପାରୁନାହାନ୍ତି ଉଚ୍ଚତମ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ପଶ୍ଚିମବଙ୍ଗରେ କରୋନା ଲକଡାଉନ୍ ସମୟରେ ମାତ୍ର 27 ଜଣ ଶିଶୁ ଅନାଥ ହୋଇଥିବା ତଥ୍ୟକୁ କୋର୍ଟ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ବିଶ୍ୱାସ ନହେଲା ଭଳି ତଥ୍ୟ ଦେଇଥିବାରୁ ମମତା ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଖାଲି ସେତିକି ନୁହେଁ, ସିଧା ସିଧା କହିଛନ୍ତି, ଯଦି ରାଜ୍ୟ ସରକାର ଏ ବାବଦରେ ନିର୍ଭୁଲ ତଥ୍ୟ ନ ଦିଅନ୍ତି ତେବେ ସତ ଜାଣିବାକୁ କୋର୍ଟ ଏହାର ତଦନ୍ତ ନିର୍ଦ୍ଦେଶ ଦେବ। ଟୋକିଓ ଅଲମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିଥିବା ଭାରତୀୟ ମହିଳା ୱେଟ୍ ଲିଫ୍ଟର ମୀରାବାଇ ଚାନୁଙ୍କ ଉପରେ ପୁରସ୍କାର ଅଜାଡ଼ି ହୋଇପଡ଼ୁଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚାନୁଙ୍କ ପାଇଁ 2 କୋଟି ଟଙ୍କା ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ଏଥିସହ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେରେ ଚାନୁ ଚାକିରି କରୁଥିବାରୁ ତାଙ୍କୁ ପଦୋନ୍ନତି ଦିଆଯାଇଛି। ତାଙ୍କୁ ରେଳବାଇର କ୍ରୀଡ଼ା ବିଭାଗରେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିକୁ ପ୍ରମୋସନ ଦିଆଯାଇଛି। ନିଜର କଠିନ ପରିଶ୍ରମ, ଦକ୍ଷତା, ପ୍ରତିଭା ବଳରେ ଚାନୁ ଅଲମ୍ପିକ୍ସରେ ରୌପ୍ୟ ପଦକ ଜିତି ଇତିହାସ ସୃଷ୍ଟି କରିବା ସହ ସମସ୍ତଙ୍କ ପାଇଁ ପ୍ରେରଣା ଆଣିଦେଇଛନ୍ତି ବୋଲି ବୈଷ୍ଣବ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି।